ଆଶା ଅଶ୍ରୁମାରି ସ୍ୱପ୍ନ ଅନେକ ଇଞ୍ଜିନିୟର ହେବି ବାପା ମାଆଙ୍କ ନାଁ ରଖିବି ଆଉ ସମାଜରେ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ପାଇବି ତା ସହିତ ସମାଜରେ ଅନ୍ୟମାନଙ୍କ ପରି ବଡ଼ ହୋଇ ମଣିଷ ପରି ମଣିଷଟିଏ ହେବି ଏହିପରି ମନରେ ଅନେକ ଆଶା ଆକାଂକ୍ଷା ଓ ଉତ୍କଣ୍ଠା ଭରି ରହିଥିଲା ହେଲେ ମୁକ ବଧିର ସାଙ୍ଗକୁ ରୋଗବ୍ୟାଧି ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲା ହାତ ଧରି ଚାଲି ଶିଖାଇଥିବା ମା ମଧ୍ୟ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ଆଉ ଦୁଃଖର ପିରାମିଡ୍ ମଧ୍ୟରେ ରହି ଭାଗ୍ୟକୁ ଆପଣେଇ ଜୀବନ କାଟିବାକୁ ପଡ଼ୁଛି ଜୀବନକୁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସ୍ସି ଅନ୍ତର୍ଗତ ମୁଣ୍ଡିଦେଉଳି ସାହିର 24 ବର୍ଷୀୟ ଯୁବକ ଜୀବନ କୁମାର ମଲ୍ଲିକ ବାପା ଜୟନ୍ତ ମଲ୍ଲିକ ଓ ମା ରଞ୍ଜିତା ମଲ୍ଲିକ ଜୀବନ ହେଉଛନ୍ତି ବଡ଼ ପୁଅ ସେ ଜନ୍ମରୁ ମୁକ ବଧିର ସହ ସିକ୍ଲିସେଲ୍ ରୋଗରେ ପୀଡ଼ିତ 2014 ମାଟ୍ରିକ୍ ପାସ୍ ପରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ମନ ବଳାଇଥିଲେ ଆଉ 2017 ସିଭିଲ୍ ଇଞ୍ଜିନିୟରିଂରେ ପାସ୍ ମଧ୍ୟ କରିଥିଲେ ହେଲେ ୟା ଭିତରେ ମାଆଙ୍କର ମୃତ୍ୟୁ ତାଙ୍କୁ ଗଭୀର ଆଘାତ ଦେଇଥିଲା ଆଉ ଅଭାବୀ ଜୀବନ ସହିତ ରୋଗ ବ୍ୟାଧି ତାଙ୍କୁ ଆଗକୁ ପାଠ ପଢ଼ିବା ପାଇଁ ବାଧା ସୃଷ୍ଟି କରିଥିଲା ପିଲାଟି ଦିନରୁ ଅଭାବ ଅନାଟନ ଭିତରେ ରହି ବଢ଼ି ଆସୁଥିବା ଜୀବନ ଦୁଃଖକୁ ବେଶ୍ ପାଖରୁ ଦେଖିଥିଲେ ନିଜର ଚିକିତ୍ସା ପାଇଁ ଅର୍ଥ ନଥିବା ଯୋଗୁଁ ସାହିରେ ଏକ କୁକୁଡ଼ା ଦୋକାନ କରିଛନ୍ତି ଜୀବନ ସେଥିରୁ ଯେଉଁ 2 ପଇସା ହେଉଛି ନିଜ ଚିକିତ୍ସା ପାଇଁ ବ୍ୟବହାର କରୁଛନ୍ତି ହେଲେ ତାହା ତାଙ୍କ ପାଇଁ ଯଥେଷ୍ଟ ନୁହେଁ ଜୀବନ ମଲ୍ଲିକ ଯିଏ ସେ ହେଉଛି ମୋର ମନ୍ମ ନାତି ସିଏ 14 ବର୍ଷର ହୋଇଥିଲା ତା ମା ମରିଗଲା ଜନ୍ମରୁ ମୁକବଧିର ମାନେ ମୁକବଧିର ସ୍କୁଲରେ ରହିକିରି ପାଠ ପଢ଼ିକିରି ଡିପ୍ଲୋମା କରିଛି ଚାକିରି ଅଫର୍ ଆସୁଛି କମ୍ପାନୀମାନଙ୍କରୁ ଯିବା ପାଇଁ କିନ୍ତୁ ତାକୁ କାହିଁକି ଛାଡ଼ି ହେଉନି ସେ କ୍ଲିନ୍ ପେସେଣ୍ଟ ଏବଂ ସେ ପାଣି ମୁନ୍ଦେ କାହାକୁ ମାଗିପାରିବନି କି ଖାଇବାକୁ ଗଣ୍ଡେ ମାଗିପାରିବନି ସେ ଗୋଟେ ଛୋଟିଆ କୁକୁଡ଼ା ଦୋକାନଟିଏ କରିଛି ସିଏ ଚାହୁଁଛି ମୋତେ କିଛି ଗୋଟେ ଲୋନ୍ ଫୋନ୍ ଯଦି ସରକାର ସାହାଯ୍ୟ କରନ୍ତି ମୁଁ ଗୋଟେ ବଡ଼ ଫାର୍ମଟେ କରିକି ସେଠି ରୁହନ୍ତି ମୋ ପୁଅ ନାଁ ଆଜ୍ଞା ଜୀବନ କୁମାର ମଲ୍ଲିକ ମୁଁ ତା ବାପା ସେ ଡିପ୍ଲୋମା ସିଭିଲରେ ଡିପ୍ଲୋମା କରିକି ବେକାର ହୋଇ ବସିଛି ଚାକିରି ବାକିରି ନାହିଁ ତେଣୁକରି ସେ ଚଳିବା ପାଇଁ କହିଲା ଯେ ଛୋଟିଆ କୁକୁଡ଼ା ଦୋକାନଟିଏ ଦେଇଛି ତେଣୁକରି ସେ ସିକ୍ଲିନ୍ ପେସେଣ୍ଟ ସେ ବହୁତ ମେଡ଼ିସିନ୍ ଫେଡ଼ିସିନ୍ ତା'ର ଦରକାର ତା ପ୍ରତିପୋଷଣ ପାଇଁ କୁକୁଡ଼ା ଦୋକାନ ହେଉନି ସେ ଚାହୁଁଛି ଯେ ଆଉ କିଛି ଗୋଟେ କରିବା ପାଇଁ ତେଣୁ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା ସେ ଆଉ କିଛି ଗୋଟେ କରିପାରନ୍ତା ଇଞ୍ଜିନିୟରିଂ ପାଠ ପଢ଼ିଥିଲେ ସୁଦ୍ଧା ଦିବ୍ୟାଙ୍ଗ ହୋଇଥିବାରୁ କୌଣସି ଚାକିରି ବାକିରି ମିଳିନଥିଲା ଆଉ ଶେଷ ସାହାଭରସା ଥିଲା ନିଜର କୁକୁଡ଼ା ଦୋକାନ ଠାର ଓ ହାତର ଅଙ୍ଗଭଙ୍ଗୀ ମାଧ୍ୟମରେ ଗ୍ରାହକମାନଙ୍କୁ ଦେଖାଇ ବ୍ୟବହାର କରୁଛନ୍ତି ଜୀବନ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ଓ ଋଣ ପ୍ରଦାନ କରାଯାଉଛି ଯାହା ଜୀବନଙ୍କ ପାଇଁ ସହଯୋଗ କଲେ ସେ ଆଗକୁ ବଢ଼ିପାରିବେ ବୋଲି ପରିବାର ଓ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ନିବେଦନ କରିଛନ୍ତି ଜୀବନ ମଲ୍ଲିକ ଗୋଟେ ଭଲ ପିଲା ଏବଂ ଦଳିତ ପରିବାର ଜନ୍ମ ହୋଇଥିଲେ ମଧ୍ୟ ବହୁତ ଦୁଃଖ କଷ୍ଟ କରିକିରି ସେ ତା'ର ପ୍ରତିପୋଷଣ କରି ପରିବାରକୁ ଚଳାଉଛି ଏବଂ ସେ ନିଜେ ସିକ୍ଲିନ୍ ପେସେଣ୍ଟ ତେଣୁ ତା'ର ବଞ୍ଚିବା ପାଇଁ ରାହା ଖୋଜୁଛି ସେ ଏବେ ଦୋକାନ ଖଣ୍ଡେ କରିଛି ତେଣୁ ତାକୁ ସରକାର ପକ୍ଷରୁ ଆର୍ଥିକ ସହାୟତା ପଦ କିଛି ପାଇପାରିନି ସେ କିନ୍ତୁ ଦିବ୍ୟାଙ୍ଗ ଥାଇକିରି ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିକିରି ଏକ ମହନୀୟତା ଦେଖେଇଛି ଯେଉଁଟାକି ଅନ୍ୟ ପାଇଁ ଦୃଷ୍ଟାନ୍ତ ଉଦାହରଣ ଯେ ଭଲ ଲୋକ ପଢ଼ିପାରୁନି କିନ୍ତୁ ଦିବ୍ୟାଙ୍ଗ ଲୋକ ଏତେ ଦୂର ଯାଇପାରିଛି ତାକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସରକାରଙ୍କ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା କିମ୍ବା ତାଙ୍କୁ ନିଯୁକ୍ତି ଏବଂ ତା ପରିବାର ସହିତ ସମସ୍ତ କିଛି ପ୍ରତିପୋଷଣ କରିପାରିବେ ବୋଲି ଆମେ ଆଶା କରୁଛୁ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦିବ୍ୟାଙ୍ଗ ଓ ରୋଗ ବ୍ୟାଧିରେ ପୀଡ଼ିତ ଜୀବନଙ୍କ ପ୍ରତି ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି ତେବେ ଏଥିରେ ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହାକୁ ହିଁ ଅପେକ୍ଷା କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍